ବିଶିଷ୍ଟ ସାମ୍ବାଦିକ ସ୍ତମ୍ଭକାର ତଥା ଫିନାନ୍ସିଆଲ୍ ଏକ୍ସପ୍ରେସ୍ର ପରିଚାଳନା ସମ୍ପାଦକ ସୁନୀଲ ଜୈନଙ୍କ ପରଲୋକ ମାତ୍ର ଅଠାବନ ବର୍ଷ ବୟସରେ ତାଙ୍କ ପରଲୋକ ଘଟିଛି କାଲି ସକାଳେ ହୃଦ୍ଘାତର ଶିକାର ହୋଇଥିବା ସୁନୀଲଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଡାକ୍ତରୀ ଟିମ୍ର ଉଦ୍ୟମ ପରେ ସୁନୀଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା ରାତିରେ ପୁଣି ହୃଦ୍ଘାତ ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉଣେଇଶହ ଏକାନବେରେ ଇଣ୍ଡିଆ ଟୁଡେରୁ ସାମ୍ବାଦିକତା ଆରମ୍ଭ କରିଥିବା ସୁନିଲ୍ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିଷ୍ଠିତ ବିଜନେସ୍ ଖବରକାଗଜ ଓ ପତ୍ରିକାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିଥିଲେ ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ବିଶିଷ୍ଟ ସାମ୍ବାଦିକ ସ୍ତମ୍ଭକାର ତଥା ଫିନାନ୍ସିଆଲ୍ ଏକ୍ସପ୍ରେସର ପରିଚାଳନା ସମ୍ପାଦକ ସୁନୀଲ ଜୈନଙ୍କ ପରଲୋକ ମାତ୍ର ଅଠାବନ ବର୍ଷ ବୟସରେ ତାଙ୍କ ପରଲୋକ ହଟିଛି କାଲି ସକାଳେ ହୃଦ୍ଘାତର ଶିକାର ହୋଇଥିବା ସୁନୀଲଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଡାକ୍ତରୀ ଟିମ୍ର ଉଦ୍ୟମ ପରେ ସୁନୀଲଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା ରାତିରେ ପୁଣି ହୃଦ୍ଘାତ ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉଣେଇଶହ ଏକାନବେରେ ଇଣ୍ଡିଆ ଟୁଡେରୁ ସାମ୍ବାଦିକତା ଆରମ୍ଭ କରିଥିବା ସୁନୀଲ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିଷ୍ଠିତ ବିଜନେସ୍ ଖବରକାଗଜ ଓ ପତ୍ରିକାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିଥିଲେ ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି